ପିଲାମାନେ ଉତ୍କଳ ବିଏଡ଼କୁ ନେଇକି କ'ଣ ରହିଛି ବର୍ତ୍ତମାନ ସମୟରେ ଅପଡ଼େଟ୍, ଏକ୍ଜାମ୍ କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ ହେବ, ସେଇ ରିଗାର୍ଡ଼ିଂ ଆମେ ଏଠାରେ ଡିଟେଲ୍ସ କଥା ହେବା। ତେଣୁ ସମସ୍ତେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ନମସ୍କାର ଦୋସ୍ତୋ, ଇସ୍ ଭିଡ଼ିଓକୁ ଲାଇକ୍ କରେ, ହମାରି ଚ୍ୟାନେଲକୁ ସବସ୍କ୍ରାଇବ୍ କରେ, ଇସ୍ ଘଣ୍ଟି କେ ଆଇକନକୁ ଦବାଏ, ଅଲ୍ ସିଲେକ୍ଟ କରେ, ହମାରି ସଭି ଭିଡ଼ିଓ ସବସେ ପହେଲେ ଦେଖନେ କେ ଲିଏ। ପିଲାମାନେ ଯେଉଁମାନେ ସବୁ ଉତ୍କଳ ବିଏଡ଼୍ ପାଇଁ ଆବେଦନ କରିଥିଲ, ତୁମର ପେମେଣ୍ଟ ସକ୍ସେସଫୁଲ୍ ହୋଇପାରିଲା ନାହିଁ, ଫେଲ୍ ହୋଇଗଲା, ତାହେଲେ ତୁମେମାନେ ଏବେ ବି ପେମେଣ୍ଟ କରିପାରିବ, ଯେଉଁଟାକି ଉତ୍କଳ ୟୁନିଭର୍ସିଟି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର PG ଟିଚିଂ ଡିପାର୍ଟମେଣ୍ଟ ଫେବରେ, ଠିକ୍ ଅଛି, 600 ଟଙ୍କା। ଏବଂ ସେଇ ଯେଉଁଟା ସବମିଟ୍ କରିବ ବ୍ୟାଙ୍କ ଡ୍ରାଫ୍ଟ ମାଧ୍ୟମରେ ସବମିଟ୍ କରିବ, ଏବଂ ସେଟାକୁ ଅଫିସରେ ନେଇକି ଆଟଲିଷ୍ଟ 2 ଘଣ୍ଟା ପୂର୍ବରୁ, ଏଣ୍ଟ୍ରାନ୍ସ ହେବାର 2 ଘଣ୍ଟା ପୂର୍ବରୁ ନେଇକି ସବମିଟ୍ କରିବାକୁ ପଡ଼ିବ ୟୁନିଭର୍ସିଟିରେ, ଠିକ୍ ଅଛି। ଏବଂ ତୁମର ବିଏଡ଼୍ ଆର୍ଟ୍ସର ଏଣ୍ଟ୍ରାନ୍ସ ଡେଟ୍ ଯେଉଁଟାକି ରହିଛି 16 ଜୁଲାଇ 11:30 AM, ବିଏଡ଼୍ ସାଇନ୍ସର ତୁମର 23 ଜୁଲାଇରେ ରହିଛି ଏକ୍ଜାମ୍, ଯେଉଁଟାକି 11:30, MED ତୁମର ରହିଛି 24 ଜୁଲାଇ 11:30, ଠିକ୍ ଅଛି। ଏଇଟା ତୁମର ନୂଆ ଆସିଛି ଯେଉଁଟାକି ଡେଡ଼୍ଲାଇନ୍ ସବୁ, ତ ସେ ଅନୁସାରେ ନିଜକୁ ପ୍ରିପେୟାର୍ କର, ଏବଂ ଯାହାର ପେମେଣ୍ଟ ହୋଇନି ଆଉ ଥରେ ଏଇ ଟାଇପ୍ର ଯାହା ବି କହିଲେ ତାକୁ ଫଲୋ କରିକି ପେମେଣ୍ଟ କରିଦିଅ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।